ଫ୍ରେଣ୍ଡସ୍, ଶୋଇବା ସମୟରେ ମୁଣ୍ଡ ପାଖରେ ଭୁଲରେ ବି ଏହି ଜିନିଷ ରଖନ୍ତୁ ନାହିଁ, ନଚେତ୍ ହୋଇପାରେ ବହୁତ କ୍ଷତି, ଲାଗିପାରେ ବାସ୍ତୁ ଦୋଷ, ଯାହାର କାରଣରୁ ଆପଣଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶୋଇବା ସମୟରେ ଆମକୁ ଏହି କଥାର ଧ୍ୟାନ ରଖିବା ଦରକାର କି ଏହି ସବୁ ବସ୍ତୁ ଆମ ମୁଣ୍ଡ ପାଖରେ ନ ରହିବା ଦରକାର। ରାତିରେ ଆପଣ ଯେଉଁଠି ଶୋଉଛନ୍ତି ସେହି ପାଖରେ ଏହି ଜିନିଷ ଗୁଡ଼ିକ ନ ରହିବା ଦରକାର। ତ ଚାଲନ୍ତୁ ଜାଣିବା ସେ ଜିନିଷ ବିଷୟରେ ଯାହାକୁ ମୁଣ୍ଡ ପାଖରେ ରଖି ଶୋଇବା ବିଲକୁଲ ଭଲ ନୁହେଁ। ନମ୍ବର ୱାନ୍, ଜୋତା ଚପଲ। ଶୋଇବା ସମୟରେ ମୁଣ୍ଡ ପାଖରେ କିମ୍ବା ତାହାର ପାଖାପାଖି କେବେ ବି ଜୋତା ଚପଲ ରଖିବା ଭଲ ନୁହେଁ। ବାସ୍ତୁ ଅନୁସାରେ ଏହାକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ଏହା ମନୁଷ୍ୟ ଜୀବନରେ ଅସଫଳତା ଆଣିଥାଏ। ଏହା ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ଢାଳିଥାଏ, ଯାହା ଏକାଗ୍ରତାର ବାଧକ ଅଟେ। ସେଥିପାଇଁ ଜୋତା ଚପଲକୁ କେବେ ବି ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ନମ୍ବର ଟୁ, ତେଲ। କେତେ ଲୋକ ଖଟ ତଳର ଜାଗାକୁ ବ୍ୟବହାର କରିବା ପାଇଁ ତେଲକୁ ଖଟ ତଳେ ରଖିଦିଅନ୍ତି, କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଖଟ ତଳେ କେବେ ବି ତେଲ ରଖିବେ ନାହିଁ, ଖାସ କରି ସେହି ଦିଗରେ ଯେଉଁ ଦିଗରେ ଆପଣଙ୍କ ମୁଣ୍ଡ ରହୁଥିବ। କୁହାଯାଏ କି ତେଲକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ଏହା ମଣିଷର ଜୀବନକୁ କଠିନ କରିଦିଏ, ଆଉ ତାକୁ ନିଜ ପରିଶ୍ରମର ଉଚିତ ଫଳ ମିଳିପାରେ ନାହିଁ। ନମ୍ବର ଥ୍ରୀ, ଦୌଡ଼ି ବା ରସି। ଦୌଡ଼ି ବା ରସି ଯେମିତି ବସ୍ତୁ ଦୈନିକ ଜୀବନରେ ବ୍ୟବହାର ହୋଇଥାଏ, ଭଲ ହେବ ଏହାକୁ ରାତିରେ ମୁଣ୍ଡ ପାଖରେ ରଖିବେନି। ବାସ୍ତୁ ଅନୁସାରେ ଏହା ମଣିଷ ଜୀବନରେ ଅଶୁଭ ପ୍ରଭାବ ଢାଳିଥାଏ, ଏଥିଦ୍ୱାରା ମଣିଷର କାମରେ ବାରମ୍ବାର ବାଧା ଆସିଥାଏ। ନମ୍ବର ଫୋର୍, ଲୁଣ। ଶୋଇବା ସମୟରେ ବେଡ୍କୁ ଭଲ ଭାବେ ଝାଡ଼ି ନେବା ଦରକାର, ଯଦି ତା ଉପରେ ଅନ୍ୟ କିଛି ବସ୍ତୁ ଥିବ ତ ତାକୁ ଯଥାସ୍ଥାନରେ ରଖିଦେବା ଦରକାର। କେତେ ଲୋକଙ୍କୁ ହିଁ ବେଡ୍ ଉପରେ ଭୋଜନ କରିବାର ଅଭ୍ୟାସ ଥାଏ, ଆଉ ଏମିତିରେ ସେମାନେ ଲୁଣ ଆଦି ପଦାର୍ଥ ମୁଣ୍ଡ ପାଖରେ ହିଁ ରଖିଦିଅନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଲୁଣକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ପରିବାରର ସଦସ୍ୟଙ୍କ ଭିତରେ ଝଗଡ଼ା ହୋଇଥାଏ। ସେଥିପାଇଁ ଶୋଇବା ସମୟରେ କେବେ ବି ଲୁଣକୁ ମୁଣ୍ଡ ପାଖରେ ରଖିବା ଭଲ ନୁହେଁ। ନମ୍ବର ଫାଇଭ, ଝାଡ଼ୁ। ଝାଡ଼ୁର କାମ ଘରକୁ ସଫା କରିବାର ଅଟେ, କିନ୍ତୁ ଯଦି ଏହା ମୁଣ୍ଡ ପାଖରେ ରହେ ତ ଏହା ଜୀବନରେ ନକାରାତ୍ମକ ପ୍ରଭାବ ଆଣିଥାଏ। ଜ୍ୟୋତିଷ ଅନୁସାରେ ଝାଡ଼ୁକୁ ମୁଣ୍ଡ ପାଖରେ ରଖିବା ଦ୍ୱାରା ମଣିଷର ଭାଗ୍ୟ ଉଦୟ ହୁଏ ନାହିଁ, ସେଥିପାଇଁ ଭୁଲରେ ବି ଝାଡ଼ୁକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ନମ୍ବର ସିକ୍ସ, କପଡ଼ା। କପଡ଼ା ଶରୀରର ଶୋଭା ବଢ଼େଇଥାଏ। କଣ ଆପଣ ଜାଣିଛନ୍ତି, କପଡ଼ାକୁ ଭୁଲ ଦିଗରେ ଶୁଖେଇବା ଦ୍ୱାରା ଏହା ଆପଣଙ୍କ ଜୀବନରେ ସମସ୍ୟା ଆଣିପାରେ। ବାସ୍ତୁ ଅନୁସାରେ ଯେଉଁ ଦିଗକୁ ଆପଣ ମୁଣ୍ଡ କରି ଶୋଉଛନ୍ତି ସେହି ଦିଗରେ ଆପଣ କପଡ଼ା ରଖନ୍ତୁ ନାହିଁ କି ଶୁଖାନ୍ତୁ ନାହିଁ, ଖାସ କରି ଓଦା ବସ୍ତ୍ର ଶୁଖାନ୍ତୁ ନାହିଁ, ଏଥିଦ୍ୱାରା ଆପଣ ଜୀବନରେ ସବୁବେଳେ ସମସ୍ୟାରେ ଘେରି ରହିବେ। ନମ୍ବର ସେଭେନ୍, ମୋବାଇଲ ଫୋନ। ପ୍ରାୟ ଲୋକମାନେ ମୋବାଇଲକୁ ରାତିରେ ଶୋଇବା ସମୟରେ ନିଜ ପାଖରେ ରଖି ଶୁଅନ୍ତି। ବିଭିନ୍ନ ଗବେଷଣାରୁ ଏହା ପ୍ରମାଣ ହୋଇଯାଇଛି, ମୋବାଇଲକୁ ପ୍ରତ୍ୟେକ ଟାଇମ୍ ପାଖରେ ରଖିବା ଦ୍ୱାରା, ଖାସ କରି ମୁଣ୍ଡ ପାଖରେ ରଖିବା ଦ୍ୱାରା, ଏହାର ଗଭୀର ଦୁଃପରିଣାମ ଆମର ମସ୍ତିଷ୍କ ଉପରେ ପଡ଼ିଥାଏ। ସେଥିପାଇଁ ମୋବାଇଲକୁ ବି ଶୋଇବା ସମୟରେ ମୁଣ୍ଡ ପାଖରେ ରଖିବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ସାତଟି ଜିନିଷ ଯାହାକୁ ଭୁଲରେ ବି ମୁଣ୍ଡ ପାଖରେ ରଖି ଶୋଇବା ଭଲ ନୁହେଁ।